ନମସ୍କାର। ଆଜିର ଶୀର୍ଷକ ହେଉଛି ମୋର ଅସ୍ତିତ୍ୱ କ'ଣ। ସକାଳ ହେଲେ ଆଇନାରେ ମୁହଁ ଦେଖିଲି। କିଏ ଏ ମୁହଁ? ମା, ସ୍ତ୍ରୀ କିମ୍ବା କେବଳ ଜଣେ ଜୀବନ? ସବୁଠି ମୋର ନାମ, କିନ୍ତୁ ମୋ ପାଇଁ କିଏ ଡାକେ ମୋତେ? ରାତି ଶେଷେ ନିଦ ଆସିଲେ ଚିନ୍ତା ହୁଏ, ମୁଁ କେବେ ନିଜର ହୋଇପାରିଲିନି। ମୋ ପ୍ରେମ ଏବେ ମୋର ଦାୟିତ୍ୱ, ମୋ ସ୍ୱପ୍ନ ଏବେ ଘରେ ପଡ଼ିଥିବା କେଇଟା ଫାଇଲ୍। କିନ୍ତୁ ଆଜି ରାତି ଅନ୍ଧକାର ଭିତରେ ଏକା ହୋଇ ନିଜକୁ ପଚାରିଲି, ମୋର ଅସ୍ତିତ୍ୱ କ'ଣ? ଏକ ସ୍ୱର ମନ ଭିତରୁ କହିଲା, ତୁମେ ହେଉଛ ଶୂନ୍ୟ ଓ ସୃଷ୍ଟି। ତୁମେ ହେଉଛ ସବୁ, ଯେତେବେଳେ ନିଜେ ନିଜକୁ ମାନି ନେଉଛ। କିନ୍ତୁ ମୋ ଭିତରେ ନିଶ୍ଚିନ୍ତ ଅଗ୍ନି ଜଳୁଛି। ମୁଁ ଅଛି। ମୋର ଅସ୍ତିତ୍ୱ ହେଉଛି ମୁଁ ନିଜେ। ପରିବାର, ସମାଜ, ପତି, ସନ୍ତାନ, ସବୁ ଦାୟିତ୍ୱ ମୋ ଦେହେ ଗାଢ଼ ହୋଇ ଲାଗିଛି, ଯେମିତି ସିନ୍ଧୁରେ ଥିବା ନିଶ୍ଚିନ୍ତ ତୀର। କିନ୍ତୁ ରାତି ଆସେ, ସବୁ ଶାନ୍ତ ହୋଇଯାଏ। ମୁଁ ଆଉ ମୁଁ ଦୁଇଟି ଚେହେରା ମିଶିଯାଏ। ଏକ ଚେହେରା ପଚାରେ, ତୁମେ କିଏ ଯେ ସବୁ ସହି ମଧ୍ୟ ନିଜେ ନିଜକୁ ଖୋଜୁଛ? ଅନ୍ୟଟି ଉତ୍ତର ଦିଏ, ମୁଁ ସିଏ ଯାହାର ନିଶ୍ୱାସ ଶୂନ୍ୟକୁ ଭରିଦିଏ, ଯାହାର ନୀରବତା ହେଉଛି ଚିତ୍କାରର ଅନୁରଣ। ନିଜକୁ ଖୋଜୁଛି ମାଟିରେ, ଆଇନାରେ, ଶିଶୁର ହସରେ, ଧୋଇଥିବା ବସନର ଗନ୍ଧରେ। ଶୂନ୍ୟ ମଧ୍ୟରେ ମିଳୁଛି ମୋର ଅସ୍ତିତ୍ୱ, କାରଣ ମୁଁ ହେଉଛି ସେହି ନାରୀ ଯିଏ ସବୁ ସହି ମଧ୍ୟ ଆଲୋକ ହୋଇ ଜଳି ରହିଛି। ମୋର ଅସ୍ତିତ୍ୱ କ'ଣ? ସେ ନୁହେଁ ମାତ୍ର ଜୀବନ, ସେ ହେଉଛି ଅଦମ୍ୟ ଅସ୍ତିତ୍ୱର ଜିଜ୍ଞାସା, ଯିଏ ଶୂନ୍ୟ ମଧ୍ୟରେ ନିଜକୁ ପୁଣି ଖୋଜି ନେଉଛି। ବିତିଥିବା ବର୍ଷଗୁଡ଼ିକ ଆସି କୁହେ, ତୁମେ ଦାୟିତ୍ୱର ନାଁରେ ଆମକୁ ଗୋପନ ରଖିଲ। ମୁଁ ନୀରବ ହୋଇ ଦେଖେ ସେ ସବୁ ସ୍ୱପ୍ନ, ଯାହା କର୍ତ୍ତବ୍ୟ ଆଉ ଦାୟିତ୍ୱର ଟୋକେଇ ତଳେ ଲୁଚି ଯାଇଛି। ତଥାପି ମୋ ଭିତରେ ଅଛି ଗୋଟେ ଛୋଟ ଚିଙ୍ଗାରି। ମୁଁ ଅଛି। ଶୂନ୍ୟ ମଧ୍ୟରେ ମୋ ଶବ୍ଦ ଅଛି। ପାଖରେ ଯେତେବେଳେ ଜଗତ ଶୋଇଯାଏ, ମୁଁ ଶୂନ୍ୟକୁ ମାପୁଛି। ସେଇ ଶୂନ୍ୟ ହେଉଛି ମୋ ମନର ନୀରବ ସାଗର, ଯେଉଁଠି ଭୟ, ଯନ୍ତ୍ରଣା ଓ ଆଶା ମିଶିକି ନାଚନ୍ତି। ମୋର ଅସ୍ତିତ୍ୱ କ'ଣ? ବୁଝିଲି, ଅସ୍ତିତ୍ୱ କେବଳ ଜୀବିତ ରହିବା ନୁହେଁ। ଅସ୍ତିତ୍ୱ ହେଉଛି ନିଜେ ନିଜକୁ ମାନିବା, ନିଜକୁ ପ୍ରେମ କରିବା। ମୁଁ ଏବେ କାହାର ନୁହେଁ, ମୁଁ ନିଜର। ସେହି ଜୀବନ ଯାହା ଥିଲା ଦାୟିତ୍ୱର ଜଞ୍ଜାଳ, ଏବେ ହେଉଛି ମୋର ସୃଜନ, ମୋର ନିଜସ୍ୱର। ମୋର ଅସ୍ତିତ୍ୱ କ'ଣ? ବୁଝିଲି, ସେ ହେଉଛି ପ୍ରତି ଶ୍ୱାସରେ ମୋର ନୂଆ ଜନ୍ମ, ପ୍ରତି ଦୁଃଖରେ ମୋର ଅଦମ୍ୟ ଶକ୍ତି ଏବଂ ପ୍ରତି ନୀରବତାରେ ମୋର ନିଜସ୍ୱର। ମୁଁ ଅଛି। ମୁଁ ଏବେ ସତରେ ଅଛି। ପାଇଛି ନିଜକୁ ଖୋଜି ଏ ଶୂନ୍ୟ ଭିତରେ, ଖୋଜିଛି ନିଜ ଅସ୍ତିତ୍ୱକୁ ଆପଣା ଭିତରେ। ଏବେ ସତରେ ଅଛି। ମୁଁ ଅଛି। ମୋ ଅସ୍ତିତ୍ୱକୁ ମୁଁ ପାଇସାରିଛି ନିଜ ଭିତରେ। ଶୂନ୍ୟତା ଭିତରେ ନିଜକୁ ମୁଁ ଖୋଜିକି ପାଇସାରିଛି। ଧନ୍ୟବାଦ।